ସେମାନେ ଚତୁରା ମାହାନ୍ତ ତା ପୁଅ ସଞ୍ଜୟ ମାହାନ୍ତ ଆଉ ତା ପୁଅ ଥିଲା ଦୁରା ମାହାନ୍ତ। ସେମାନେ ଥିଲେ ବାଡିରେ, ତ ବଳଦ ପଶିଥିଲା ବାଡିକୁ, ତ ଖାଇଦେଲା ବାଡିରେ ବଳଦ। ସେମାନେ ରାଗିକି ବଳଦକୁ ବହୁତ ବାଡେଇଲେ, ବଳଦ ପୁରା ଆଣ୍ଠେଇକି ପଡିଗଲା। ତାପରେ ବି ସିଏ ଆମ କାକା ଖାଇ ସାରିକିରି ସିଏ ଯାଇଥିଲେ ସେଇ ତାଙ୍କ ବାଡିକୁ ଯାଇଥିଲେ ମନା କରିବା ପାଇଁ, କାହିଁକି ତମେ ପିଟୁଛ ବଳଦଟାକୁ, ତମେ ବାଟରୁ ଫିଟେଇ ଦଉନ ସିଏ ପଳେଇବ, ସେମିତି କହିଲେ। ସେତିକି କହିଛି ବେଳେ ସେମାନେ ପୁରା ତାକୁ ପିଟିତେ ଦୌଡି ଆସିଥିଲେ, ବାଡି ଗୋଟେ ଧରିଥିଲେ, ଦୌଡି ଆସିଲେ ପିଟିତେ। ସେତେବେଳେ ସିଏ କହିଲା କଣ ମୁଁ ତୋ ସାଙ୍ଗେ ଝଗଡା ଲାଗିତେ ଆସିନାହିଁ, ନାକେ ହେବ ନାହିଁ, ସେମିତି ବି କହିଛି। ସିଏ ସେମିତି ହିଁ କୁହେ କଥାଟା। ସେମାନେ ସେତିକିଟା ବୁଝିପାରିଲେ ନାହିଁ ଯେ ସେଇ ସେତିକି ପାଇଁ ଖାଲି ଠେଲା ଘୁଞ୍ଚା ହେଲେ ସେଇ ଗଛ ମୂଳେ ଆମ୍ବ ମୂଳେ, ତାପରେ ପଳେଇ ଆସିଲେ ଏପଟକୁ ପଳେଇ ଆସିଲେ। ତାପରେ ସେଇ ଘର ପାଖକୁ ଗାମଛାରେ ଟଣାଟୁଣି ହେଲେ, ଯିଏ ଟଣାଟୁଣି ହେଇ ପଳେଇ ଆସିଲେ ବେଳେ ଏଇଠି ଘର ପାଖକୁ ପଳେଇ ଆସିଲେ। ତାପରେ ସେଇଠି ସେମିତି ହେଲା, ସେଠୁ ସେମାନେ ଧରାଧରି ହେଇକି ଟଣାଟୁଣି ହେଲେ। ସେ ଟଣାଟୁଣି ହେଲା ଭିତରେ ସିଏ ସେଇଠି ହିଁ ମରି ଯାଇଛି। ମାନେ ସେମାନେ ଠେଲି ଦେଇଛନ୍ତି, ସେଇଥିପାଇଁ ସିନା ସିଏ ଏମିତି ହେଲା। ନା ସେଟା ପଡିଯାଇଛି କିନ୍ତୁ ଠେଲିଛନ୍ତି, ସେଇଥିପାଇଁ ଏତିକି ଆଘାତ ହେଇଛି, ମୁଣ୍ଡକୁ ବାଡେଇ ହେଇଛି ବହୁତ ଜୋରେ। ତାପରେ ସେମାନେ ମରିଗଲା ନା, ସେଇଠି ପଡିଗଲା ବେଳେ ସାଙ୍ଗେ ସାଙ୍ଗେ ଟାଣି ଆଣିଲେ ସଞ୍ଜୟ ମାହାନ୍ତ ଆଉ ସୁନା ମୁଣ୍ଡା ଆଉ ଲୁଲୁ ମୁଣ୍ଡା। ସେମାନେ ଟେକି ଆଣିଲେ। ତାପରେ କହୁଛନ୍ତି ଆଉ ଏପଟକୁ ଟିକେ ସାଇଡ କୁ ଆଣିଲେ ନା, ଦୁହାର ସାମ୍ନାରେ ପଡିଥିଲା, ସାଇଡ କୁ ଆଣିଲେ। ତାପରେ ପାଣି ଟିକେ ମୁହଁରେ ପକେଇଲେ, ସେ ତାପରେ ଚେତା ନାହିଁ, ଇଏ ତ ମରିଗଲା ସେମିତି କହିଲେ। ତାପରେ ସେମାନେ ଘରକୁ ଆଣିବାକୁ ଖୋଜିଲେ। ତାପରେ ଆମେ କହିଲୁ କାହିଁକି ଆମ ଘରକୁ, ତାର ତ ଘର ନାହିଁ, ସିଏ ତ ବାହା ହେଇନି, ଆଉ ତା ଘର ନାଇଁନି, ସିଏ କାହିଁକି ଆମ ଘରକୁ ଆସିବ, ତମେ ଯୋଉଠି ମାରିଥିଲ ସେଇଠି ହିଁ ଥାଉ, ସେମିତି କହିଲୁ। ସେମାନେ ମାନିଲେ ନାହିଁ, ହେଲେ ବି ଟେକି ଆଣିକି ଏଇ ପିଣ୍ଡାରେ ଦେଇଦେଲେ, ତାଙ୍କ ଭାଇ ଘର ଦୁଆରରେ ଶୁଏଇ ଦେଇଛନ୍ତି।